ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବି ଆଉ ବିନ୍ସର ଗୋଟେ ବହୁତ ହି ବଢ଼ିଆ ରେସିପି ବନାଇବା। ଏଇ ରେସିପିଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟାକୁ ଆପଣ ପଖାଳ, ଗରମ ସବୁଥିରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ କଟା ପିଆଜ ପକାଇ ଦେଇଛି। ପିଆଜକୁ ଆମେ ଅଳ୍ପ ଟିକେ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇଯିବା ପରେ ଏଇଠି ଆମେ କଟା ବିନ୍ସ କିଛି ପକାଇଦେବା ଆଉ କିଛି କଟା ଆଳୁ ଆଉ କଟା କିଛି ଫୁଲକୋବି ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଗୋଟେ କଟା ଟମାଟୋ ସେଥିରେ ଦେଇଦେବା। ଟମାଟୋ କଟାକୁ ଆମେ ଏମିତି ଉପରେ ଥୋଇ ଦେଇ କଡ଼େଇକୁ ଟିକେ କଭର୍ କରିନେବା। 2 ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ କଡ଼େଇକୁ କଭର୍ ନ କରି ତାକୁ ଏମିତି ଫ୍ରାଏ କରିବା। ଯେପର୍ଯ୍ୟନ୍ତ ପରିବାରୁ ସବୁ ଆମର ପାଣି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପରିବା ସବୁ ଏଇଠି ଭଲ ଭାବରେ ଭାଜି ହେଇକି ଡ୍ରାଏ ହେଇଯାଇଛି। ଏବେ ସେଥିରେ କିଛି ସୋରିଷ ବଟା ଦେଇଦେବା। ଏଇଠି ମୁଁ ସୋରିଷ, ଜିରା ଆଉ କିଛି ରସୁଣ ଲଙ୍କାକୁ ବାଟି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲା ସହିତ ପରିବାକୁ ଭଲ ଭାବରେ ଟିକେ ସନ୍ତୁଳି ନେବା। ଏଇଠି ମୁଁ ଗୋଟେ ଲଙ୍କା ବାଟିଛି। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ରାଗ ମଧ୍ୟ ଦେଇପାରିବେ। ଏଇ ରେସିପିଟା ଟିକେ ରାଗ ରାଗ, ଖଟା ଖଟା ହେଲେ ହିଁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇଠି ଆମର ପରିବା ସହିତ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ ଆମେ କଡ଼େଇକୁ ଟିକେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ପରିବା ସବୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଲାଷ୍ଟରେ ଏଇଠି କିଛି କଟା ଧନିଆ ପତ୍ର ସେଥିରେ ପକାଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଗରମ ଗରମ ଆପଣ ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।